ନିଶ୍ଚିତ ଭାବେ ଗୋଟେ ପ୍ରଶଂସା ଯୋଗ୍ୟ ଆଉ ଏ କାର୍ଯ୍ୟକ୍ରମ ମତଲବ ସେମାନେ ଅର୍ଗାନାଇଜ୍ କରିଛନ୍ତି ଲାଷ୍ଟ ଟାଇମ୍ ବହୁତ ବଢ଼ିଆ ହେଇଥିଲା ଏଥର ବି ବହୁତ ବଢ଼ିଆ ହେଇଛି ଆଉ ଆଗାମୀ ଦିନରେ ଯେତେବେଳେ ବି ସେମାନେ ଆମକୁ ଡାକିବେ ଆମେ ଜାଗାରେ ଉପସ୍ଥିତ ହେବୁ ଆମ ଯାହାଦ୍ୱାରା ଆମ ଦ୍ୱାରା ହେଇପାରିବା ଆମେ ସହଯୋଗ କରିବୁ ବାର୍ତ୍ତା ସମସ୍ତଙ୍କୁ କହିବି ଆମେ ନୂଆଖାଇ ଦିନ ଅଛି ଆମର କ'ଣ ପର୍ବ ସବୁ ଭାଇଚାରାର ପର୍ବ ସମସ୍ତେ ଆଖି ଆସିକିନା ଆମେ ଗୋଟେ ଜାଗାରେ ବସାଲୁ ସମସ୍ତେ ଆଉ ବି କେବେ ଫାଉଣ୍ଡେସନ ସମସ୍ତେ ଗୋଟେ ଜାଗାରେ ଗୋଟେ ପରିବାର କରିକି ରଖୁଛେ ସେଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ନୂଆଖାଇ ଦିନ ବଲାଙ୍ଗୀର ଓଡ଼ିଆ ମାନେ ତ ଯେଉଁ କହିଲେ ନା ପ୍ରକୃତ ବଲାଙ୍ଗୀର ସମ୍ବଲପୁରିଆ ତାହାକୁ ଏକା କୁହାଯିବା ଅଛି ତାଙ୍କ ଭିତରେ ଅଛି ସମ୍ବଲପୁରିଆ ମୋର ସବୁବେଳେ ସେଟା ରଖିଲା ଫାର୍ଷ୍ଟ ଟାଇମ୍ ସେଟା ଆସିଲେ ସେକେଣ୍ଡ ଟାଇମ୍ ଆସିଲେ ବହୁତ ଖୁସି ଲାଗୁଛି ବହୁତ ୱେଲକମିଂ କ୍ରାଉଡ୍ ଅଛି ଏଇଟା ଲୋକମାନେ ବି ବହୁତ ବଢ଼ିଆ ଭାଇ ଭଉଣୀ ବି ବହୁତ ବଢ଼ିଆ ଅଛନ୍ ଆଉ ଯେ ଫାଉଣ୍ଡେସନରେ ମୁଁ ଦେଖିଲି କି ୟଙ୍ଗ ଜେନେରେସନ ବହୁତ ଯୋଡ଼ି ହେଇକିନା ରହିଛନ୍ ଯେତେବେଳେ ୟଙ୍ଗ ଜେନେରେସନ ଆଗେ ଆସ ନିଶ୍ଚିତ ଭାବେ ସମାଜ ବହୁତ